ହଁ ଆଇ ହାଭ୍ ଗଟ୍ ମାଲାଫାଟି ଇଣ୍ଡିସନ୍ ରିପିଟ୍ କଲେ ମୋର ମାଲାଫାଟି ଇଣ୍ଡିସନ୍ ଅଛି ଅଛି ଏଇଭଳିଆ କହିଲେ ତାହେଲେ ଏଇଟା ରେକର୍ଡ଼ କରିବ ବୋଇଲି ପାଇଁ ସେ ପଞ୍ଚମ ରେକର୍ଡ଼ କଲାବେଳକୁ ଆମର ଏଜେଣ୍ଟ ଯିଏ ଥିଲା ପଞ୍ଚମ ଯୋଗ ଦେଲା ତାର ମୋବାଇଲ ନେଇଗଲେ ମୋବାଇଲ ନେଇସାରିଲା ପରେ ସେଠିକି ଚାଲିଥାଏ ଅଲଗା ଦଳଟେ ପଳେଇ ଆସିଲେ ସେଠିକି ଆସିକିରି ମୋର ରେବେନ୍ ଗଗଲ୍ସ ବି ସେମାନେ ସ୍ନାଚ୍ଅପ୍ କରିନେଲେ ତାର ମୋବାଇଲ ନେଇଗଲେ ଆମର ଏଜେଣ୍ଟର ତ ଏଇଭଳିଆ ସ୍ଥିତିରେ ବିଜେଡ଼ି ସର୍ ସାଇଲେଣ୍ଟ ଅବଜର୍ଭର ବିଜେଡ଼ି ନେତାଙ୍କ ଦ୍ୱାରା ଭୋଟ୍ ରେଗିଙ୍ଗ ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କିରାସିରା ନମ୍ବର 26 ନମ୍ବର ବୁଥ୍ ଏବଂ କାଦପଦର 29 ନମ୍ବର ବୁଥ୍ରେ ବିଜେଡ଼ି ନେତାଙ୍କ ଦ୍ୱାରା ବୁଥ୍ ରେଗିଙ୍ଗ କରାଯାଇଛି ଯାହାକି ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ବିଜେପିର ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅଭିଯୋଗ କରିଛନ୍ତି ଏବଂ ଏଠି ଗୋଟିଏ ବି ମଧ୍ୟ ପୋଲିସ ଫୋର୍ସ ମୁତୟନ କରିନଥିବା ବେଳେ ଯେଉଁ ଜାଗାରେ ବିଜେପି କର୍ମୀମାନଙ୍କର ଅଧିକ ଭୋଟ୍ ଅଛି ସେହି ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଉଛି ଏବଂ ଏଠି ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଏ ଯେଉଁ କାଦପଦର ବୁଥ୍ ରହିଛି ଏଠି ଏଜେଣ୍ଟମାନଙ୍କ ଦ୍ୱାରା ବୁଥ୍ ରେଗିଙ୍ଗ କରାଯାଇଥିବା ଅଭିଯୋଗ କରିଛନ୍ତି ଏବଂ ଯଦି କହିବା କିରାସିରାରେ ମଧ୍ୟ ବୁଥ୍ ରେଗିଙ୍ଗ କରାଯାଉଛି ଏଠି ସିସିଟିଭି ମଧ୍ୟ ଲଗାଯାଏ ନାହିଁ ଏବଂ ଯେଉଁ ଜାଗାରେ ଯେମିତି ଟାଇପ୍ର ଯଦି କହିବା ଯେଉଁ କିରାସିରା ବୁଥ୍ ରହିଛି ସିସିଟିଭି ଲଗାଯାଇନି କେବଳ କ୍ୟାମେରା ଲଗାଯାଇଛି ସିଧାସଳଖ କ'ଣ କହିବେ ଆଜ୍ଞା ଏଠି ସିସିଟିଭି ଲଗା ହେଇନି ଏବଂ ଯେଉଁ ଜାଗାରେ ସିସିଟିଭିର ଦରକାର ସେ ଜାଗାରେ ଲଗାହେଉଛି ଦେଖନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ବୌଦ୍ଧ ଜିଲ୍ଲାର 85 କଣ୍ଟାମାଳ ବିଧାନସଭାର ଆପଣଙ୍କର 26 ନମ୍ବର ବୁଥ୍ କିରାସିରା ଏବଂ 29 ନମ୍ବର ବୁଥ୍ କାଦବଦର ଏ ଦୁଇଟି ଜାଗାରେ ବ୍ୟାପକ ରେଗିଙ୍ଗ ହୋଇଛି ଏବଂ ମଲା ହଜିରା ଲୋକଙ୍କୁ ଆଣି ଭୋଟ୍ ଦେଲେ ଏବଂ ଆମର ଏଜେଣ୍ଟକୁ ବାଡ଼େଇକି ବାହାର କରିଦେଲେ ଆପଣ ଭିଜୁଆଲ୍ ଦେଖୁଛନ୍ତି ତା ସାର୍ଟ ଚିରିଗଲା ତାଙ୍କୁ ଭିତରେ ଦେଲିନି ମୁଁ କମ୍ପ୍ଲେନ୍ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ସେ ଜିଲ୍ଲାପାଳ ତାଙ୍କର ପାୱାର ଏକ୍ସରସାଇଜ୍ କରିକି ସେଠୁ ଆପଣଙ୍କର ପିଜେଡ଼ି ଅଫିସରକୁ ବଦଳେଇ ନୂଆ ପିଜେଡ଼ି ଅଫିସର ଦେଲେ ଏବଂ ସେଠାରେ ପୋଲିସ ଫୋର୍ସ ମୁତୟନ କଲେ ଏବଂ ବର୍ତ୍ତମାନ ସେଠି ଠିକ୍ ଚାଲିଛି କିନ୍ତୁ ଯାହା ଜଣାପଡ଼େ ତା ପୂର୍ବରୁ ସେମାନେ ରେଗିଙ୍ଗ କରିକିରି ଅଧାରୁ ଅଧିକ ଭୋଟ୍ ସେଠି ଦେଇଛନ୍ତି ଠିକ୍ ସେମିତି 29 ନମ୍ବର ଏ କାଦପଦର ବୁଥ୍ରେ 326 ଭୋଟରୁ 329 ଲୋକ 27 ଦେଇସାରିଲେଣି ତାର ଅର୍ଥ 2 ଘଣ୍ଟା ଭିତରେ ଦେଲେ କେମିତି ଏ ଗ୍ରୀଷ୍ମ ପ୍ରଭାବ ଏ ସବୁ ରହୁଛି ମାନେ ଜଣେ ଜଣେ ଲୋକ ବସିକି ତାକୁ ବାଡ଼େଇ ଦେଇଛନ୍ତି ତା ସଙ୍ଗେ ସଙ୍ଗେ ଏଇଟାକୁ ପର୍ଦ୍ଦାଫାସ୍ କରିବା ପାଇଁ ସେମାନେ ଗୋଟେ ଆଇନର ଗୋଟେ ଯେଉଁ ବେଆଇନ କାମ କରୁଛନ୍ତି ତାର କଥା ହେଲା ଯେ ସେମାନେ ସିସିଟିଭି କ୍ୟାମେରାଟାକୁ ମୋଡ଼ି ଦେଇଛନ୍ତି ସିସିଟିଭି କ୍ୟାମେରା ନାହିଁ ବା ସେଠି ମାନେ ପ୍ରିଜାଇଡିଂ ଅଫିସର ପାଖରେ ତାଙ୍କର ବିଜେଡ଼ି ଏଜେଣ୍ଟ ବସୁଛି ଅଥଚ ଆମର ବିଜେପିର ଏଜେଣ୍ଟ 3ଟାକୁ ବାଡ଼େଇକି ବାହାର କରିଦେଲେ ଏଥିରୁ ଅନୁମାନ ଯେ ମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ବୌଦ୍ଧ ଜିଲ୍ଲାରେ ହେଉନି କେବଳ ବିଜେଡ଼ିର ଚାମଚା ଏମଏଲଏଙ୍କର ଦ୍ୱାରା ଏମାନେ ପରିଚାଳିତ ତେଣୁ ବଡ଼ ଦୁଃଖ ଏବଂ କ୍ଷୋଭର ବିଷୟ ଏଇଟା କହିବାକୁ ଆମକୁ ପଡ଼ୁଛି ବର୍ତ୍ତମାନର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ବୌଦ୍ଧ ଜିଲ୍ଲାରେ ଏଇ ଯେଉଁ 2ଟା ବୁଥ୍ରେ ଆଦୌ ହେଇନି କାଣା କହିବେ ଆଜ୍ଞା ଏମିତି ଟାଇପ୍ର ଅଭିଯୋଗ ହେଉଛି ଯେ ବୁଥ୍ ରେଗିଙ୍ଗ କରାଯାଉଛି ଅନେକ ସ୍ଥାନରେ ଏବଂ ବିଜେପି ନେତାକୁ ମଧ୍ୟ ଯାହାକି ଆପଣଙ୍କର ବିଜେପି ନେତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି ହେ ଦେଖୁନ ଆଜ୍ଞା 7:22 ମୁଁ କିରାସରା 26 ନମ୍ବର ବୁଥ୍ରେ ପହଞ୍ଚିଲି ସେଠି ସେତେବେଳକୁ ଭୋଟ୍ ଆରମ୍ଭ ହୋଇନଥିଲା ମୁଁ ପ୍ରିଜେଡ଼ିଂ ଅଫିସରଙ୍କୁ ପଚାରିଲି ଆଜ୍ଞା ଏଇଟା ଡେରି ହେବାର କାରଣ କ'ଣ ମେସିନ୍ ଖରାପ ନା କ'ଣ ନାହିଁ ସବୁ ଠିକ୍ ରହିଛି ଯେ ତାହେଲେ 7:22 ହେଲା 7ଟାରୁ କରିବା ପରିବର୍ତ୍ତେ ଆପଣ 7:22 ହେଲାନ କାରଣ କ'ଣ ଆମକୁ ଜଣାପଡ଼ୁଛି ଏହି ହେବ ସମ ମାଲାଫାଟି ଇଣ୍ଟେନସନ୍ ହଁ ଆଇ ହାଭ୍ ଗଟ୍ ମାଲାଫାଟି ଇଣ୍ଟେନସନ୍ ରିପିଟ୍ କଲେ ମୋର ମାଲାଫାଟି ଇଣ୍ଟେନସନ୍ ଅଛି ଅଛି ଏଇଭଳିଆ କହିଲେ ତାହେଲେ ଏଇଟା ରେକର୍ଡ଼ କରିବ ବୋଇଲି ପାଇଁ ସେ ପଞ୍ଚମ ରେକର୍ଡ଼ କଲାବେଳକୁ ଆମର ଏଜେଣ୍ଟ ଯିଏ ଥିଲା ପଞ୍ଚମ ଯୋଗ ଦେଲା ତାର ମୋବାଇଲ ନେଇଗଲେ ମୋବାଇଲ ନେଇସାରିଲା ପରେ ସେଠିକି ଚାଲିଥାଏ ଅଲଗା ଦଳଟେ ପଳେଇ ଆସିଲେ ସେଠିକି ଆସିକିରି ମୋର ରେବେନ୍ ଗଗଲ୍ସ ବି ସେମାନେ ସ୍ନାଚ୍ଅପ୍ କରିନେଲେ ତାର ମୋବାଇଲ ନେଇଗଲେ ଆମର ଏଜେଣ୍ଟର ତ ଏଇଭଳିଆ ସ୍ଥିତିରେ ବିଜେଡ଼ି ସର୍ ସାଇଲେଣ୍ଟ ଅବଜର୍ଭର ଆପଣ ରିପୋର୍ଟ କରିବେ ଏଇ କଥା ସେ ଚୁପଚାପ ସେଠି ଆଜ୍ଞା ପୋଲିସ ତ ପୋଲିସ କଥା ସାମାନ୍ୟ ଗୋଟେ ହୋମଗାର୍ଡ଼ ଖାଲି ଥିଲା ସିସିଟିଭି ଲାଗିଥିଲା ନାହିଁଥିଲା ସେ କିଛି କାମ କରୁନଥିଲା ସେମାନେ ସେଠି ଯିଏ ଥିଲା ରାତିରେ ତାକୁ ମୋଡ଼ି ମାଡ଼ିକିରି କ'ଣ କରିଦେଇଛନ୍ତି ସେମିତି ଥିଲା ତ ବହୁତ ଡେରିରେ ପୁଲିଂ ଆରମ୍ଭ ହେଲା ତାପରେ ଆମେ ଏସ୍ପି କମ୍ପ୍ଲେନ୍ କଲାପରେ ସେ ପଠାଇଲେ ମୀନା ସାହେବଙ୍କୁ ସେ ଆସିଲା ପରେ ପୁଣି ଏଜେଣ୍ଟକୁ ଆଲୋକ କଲେ କିଛି କିଛି ଭୋଟ୍ ଗୁଡ଼ା ଚାଲିଲା ତ ଏଇଭଳିଆ ସ୍ଥିତିରେ ଯେଉଁଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କଥା କହୁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଲା କ'ଣ ଆଜ୍ଞା ପ୍ରିଜାଇଡିଂ ଅଫିସର ମାନେ ସରକାର ଦ୍ୱାରା ପରିଚାଳିତ ସେଇଠି ଅନୁରୂପ ଭାବରେ ଏଠି ମଧ୍ୟ ସେଭଳିଆ ହେଇଛି ଅତି ଅଳ୍ପ ସମୟରେ ଏତେ ଗୋଟେ ଭୋଟ୍ କାଷ୍ଟିଂ ହେବାଟା ସମ୍ଭବପର ନୁହେଁ ସେ ଜଣେ ଯଦି ପିଟି ନଥିବ ହେଲେ କିନ୍ତୁ ଓଲଟା ଯେଉଁଠି ଧରନ୍ତୁ ଅନ୍ୟ ଦଳର କିଛି ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିବ ସେ ଜାଗାକୁ ବାରମ୍ବାର ପୋଲିସ ଦେଖନ୍ତୁ ଆଜି ସତେ ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି ମୈସୂର ପିଣ୍ଡା ବୁଥରେ କେଉଁଭଳିଆ ପୋଲିସ ମୁତୟନ କରାଯାଇଛି କିଛି କମ୍ପ୍ଲେନ୍ ନାହିଁ କାହାରି କ'ଣ ଭୋଟର୍ସ କମ୍ପ୍ଲେନ୍ କରିନି ଯଦି ଅନ୍ୟମାନଙ୍କ କମ୍ପ୍ଲେନ୍ କ'ଣ ଅଛି ଭୋଟର୍ସ ନାହିଁ କି ଏଜେଣ୍ଟ ବି ମଧ୍ୟ କି ତାଙ୍କର ତ ଯେଉଁଠି ଭୋଟର୍ସ କମ୍ପ୍ଲେନ୍ କରିବ କିମ୍ବା ଏଜେଣ୍ଟ କମ୍ପ୍ଲେନ୍ କରିବ ସେ ଜାଗାକୁ ପୋଲିସ ବୋଲି ଦରକାର ପଡ଼ିଥାଏ କିନ୍ତୁ ସେଇଟା ନଥିବାବେଳେ ସେଠି ପୋଲିସ ମୁଦା କରାଯାଉଛି ଯେଉଁଠି ଦରକାର ରିଗିଙ୍ଗ ହେଉଛି ଯଥା ଆମର କିରାସେରା ଏବଂ କାଦବ ସେଠି ପୋଲିସ ନାହିଁ ସେମାନେ ଗୋଟେ ହୋମଗାର୍ଡ଼ ଦେଇକି ପଡ଼ିଛନ୍ତି
तो पूरा पूरी अनुमय इन सरकार इंगित चलते कले बड़े कौशले से मैंने भोट कमी जितने अफिसर मान जरिया आविन पुलिस सैलेंट अब्जर होगी गुड़ा जगह ताकि धरिकी पुलिस प्रशासन आउ प्रशासन जी खाली सब एक्सेप्ट आर कलेक्टर एंड मीना साहेब अन्य समस्त पार्टिया ये जो एसपी अच्छी बौद्ध सी तो बेसी चमचागिरी कर प्रशासन तो यही स्थित में फ्री एंड फेयर इलेक्शन है बोली भावे कमी आज्ञा अजथा अन्य जगह आम जो पूर्वतन युव मोर्चा सभापति नारायण कर्मी को पुलिस उठे नहीं मैसलपिणार जन को काम करता पुलिस उठे नहीं जाइए तो ये बेन भाव में आम लोक उठे नहीं जाने से गंडगोल लिप्त अच्छा पिटामरा करके एजेंट खेद पुलिस प्रति गोटे भी एक्शन ना कैमेरा चोरी कर गगल चोरी नहीं जाती किसी एक्शन हम नहीं आम एकदम पूरा स्ट्रंग एक्शन दावी कर आगामी दिन आम हिसाब से पुलिस जदि ल एंड अर्डर जब फेल्स तो पीपुल विल बी फोर्स टू टेक् ल इन टू दर ओन हैंड्स ये प्रशासन को बार्ता दे आज्ञा आम कादपदर से यहाँ हूँ 29 नंबर वार्ड आईटे भल भाव भोटिंग सेटा से मैंने कादपदर लोक विरोध करी आर थे भोट हो बोल कि मानने अतुत सामल को ये यहाँ कर विरोध कर आर थे भोट हो बोल कहन नीति नियम अनुसार बीजेपी एजेंट भी जगह थे तीन जन एम एल ए रे एमपी रे समस्ते थी भोटिंग भल भाव भोट कर आसिक मीछ कथार सब आर थे भोट हो बोली कह से तदंत कर जहाँ कर सरकार जेनटा नियम अच्छे से करेंगे मोर ना हूँ लक्ष्मण खमारी आर मुई तो पूरा सही 5 बजे रु सब समय रहीजे आर ये जेनटा भी से कहन मीछ कथा कहन आसिक जगह केमती विभ्राट हो आर लोक एमती हईराण हूँ बोल से निजे आसिक ये अभियोग करमेरा भी लगी भाव में जेहे फ्री एंड फेयर इलेक्शन है रिपोर्टिंग हूँ निश्चित भाव में जी कह बोले ये जो बूथ दुईटा रेगिंग होती अभियोग कर रिपोलिंग करने जो बीजेपी विधायक प्रार्थी रही जिला बीजेपी सभापति दावी कर बौद्धर सीताकांत सिंह अर्गस न्यूज मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुच्चे बृत कि तेज आज ही आसतु आपड़ चाहूबा मन लगे संपूर्ण आवासिक स्कूल जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।